ନଡ଼ିଆ ଗଛର ରହସ୍ୟମୟୀ ଡାହାଣୀ। ଓଡ଼ିଶାର ଏମିତି ଅନେକ ଗାଁ ଅଛି, ଯେଉଁଠି ଆଜି ବି ରାତି ହେଲେ କେହି ବାହାରକୁ ବାହାରିବାକୁ ସାହସ କରନ୍ତି ନାହିଁ। କିନ୍ତୁ ଆଜିର ଏହି କାହାଣୀ ସେହି ସବୁଠାରୁ ଭୟଙ୍କର ଘଟଣା ବିଷୟରେ, ଯାହା ଗାଁ ମୁଣ୍ଡର ସେହି ପୁରୁଣା ନଡ଼ିଆ ଗଛ ପାଖରେ ଘଟିଥିଲା। କ'ଣ ଥିଲା ସେହି ଗଛର ରହସ୍ୟ? କାହିଁକି ସେଠାରୁ ପ୍ରତି ରାତିରେ ବିକଟାଳ ହସ ଶୁଭେ? ନୀଳପୁର ଗାଁ, ଚାରିଆଡ଼େ ଶାନ୍ତ ପରିବେଶ। କିନ୍ତୁ ଗାଁ ଶେଷରେ ଥିବା ପୋଖରୀ ହୁଡ଼ାରେ ଧାଡ଼ି ଧାଡ଼ି ନଡ଼ିଆ ଗଛ ଭିତରେ ଗୋଟିଏ ଗଛ ସବୁବେଳେ ଅନ୍ଧାରିଆ ଦେଖାଯାଏ। ଗାଁର ବୟସ୍କ ଲୋକମାନେ କୁହନ୍ତି, ସେହି ଗଛରେ ଜଣେ ଅତୃପ୍ତ ଆତ୍ମା ବାସ କରେ। ସେଦିନ ଥିଲା ଶନିବାର ରାତି। ଗାଁର ସୁମନ୍ତ ସହରରୁ ନିଜ କାମ ସାରି ଫେରୁଥିଲା। ରାତି ପ୍ରାୟ 12ଟା। ଚାରିଆଡ଼େ ନିଶବ୍ଦ। ସୁମନ୍ତ ଯେତେବେଳେ ସେହି ପୋଖରୀ ହୁଡ଼ା ଦେଇ ଯାଉଥିଲା, ହଠାତ୍ ତାର ପାଦ ଅଟକିଗଲା। ତାକୁ ଲାଗିଲା ଯେମିତି କେହି ଜଣେ ତାକୁ ଉପରୁ ଚାହିଁଛି। ପାଉଁଜିର ରୁଣୁଝୁଣୁ ଶବ୍ଦ ଏବଂ ଗଛର ପତ୍ର ହଲିବା ଶବ୍ଦ। ସୁମନ୍ତ ଧୀରେ ଧୀରେ ଉପରକୁ ଚାହିଁଲା। ତାର ରକ୍ତ ଶୀତଳ ହୋଇଗଲା। ସେହି ଉଚ୍ଚା ନଡ଼ିଆ ଗଛର ବାହୁଙ୍ଗାରୁ ଗୋଟିଏ ସ୍ତ୍ରୀଲୋକ ଓଲଟା ହୋଇ ଝୁଲୁଥିଲା। ତାର ଲମ୍ବା କେଶ ତଳକୁ ଲଟକି ମାଟିକୁ ଛୁଉଁଥିଲା। ତାର ପାଦ ଦୁଇଟି ଓଲଟା ଏବଂ ଆଖିରୁ ନିଆଁ ବାହାରୁଥିଲା। ସେ ଝୁଲି ଝୁଲି ସୁମନ୍ତ ଆଡ଼କୁ ଚାହିଁ ଏକ ବିକଟାଳ ହସ ହସିଲା। ଡାହାଣୀ ଭୟଙ୍କର ସ୍ୱରରେ, "ସୁମନ୍ତ, ଆଜି ତୁ ଏକୁଟିଆ ଆସିଛୁ? ମୋତେ ବହୁତ ଦିନରୁ ଭୋକ ଲାଗୁଥିଲା।" ସୁମନ୍ତ କିଛି ନ ଭାବି ନିଜ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ସେହି ଡାହାଣୀ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁ ଡେଇଁ ତାର ପିଛା କରୁଥିଲା। ସୁମନ୍ତ କୌଣସି ମତେ ଗାଁ ଭିତରକୁ ପଶିଯାଇ ଚେତାଶୂନ୍ୟ ହୋଇ ପଡ଼ିଗଲା। ପରଦିନ ସକାଳେ ଗାଁ ଲୋକେ ତାକୁ ଉଦ୍ଧାର କଲେ। ସୁମନ୍ତ ବଞ୍ଚିତ ଗଲା, କିନ୍ତୁ ଆଜି ବି ସେଇ ଗଛ ପାଖକୁ ଯିବାକୁ କେହି ସାହସ କରନ୍ତି ନାହିଁ। ଯଦି ଆପଣ କେବେ ଏମିତି ନିଛାଟିଆ ଜାଗାରେ ନଡ଼ିଆ ଗଛ ଦେଖୁଛନ୍ତି, ତେବେ ସାବଧାନ। କାଳେ କେହି ଆପଣଙ୍କୁ ବି ଉପରୁ ଚାହିଁଥିବ।